ଖରା ଯେତକି ପଡ଼ୁଛେ ସେତକି ପାଇନ୍ ଦୁଃଖ ପାଉଛେ ବୌଦ୍ଧ ନିର୍ବାଚନ ମଣ୍ଡଳୀ ଦେବଗଡ଼ ଗାଁ। ପ୍ରକଳ୍ପ ତ ଅଛି, ହେଲେ ପାଇନ୍ କାହିଁଛି ବୋଲି ନିଜର ଅଞ୍ଚଳର ମନ୍ତ୍ରୀଙ୍କୁ ପଚାରିଛନ୍। ପଞ୍ଚାୟତିରାଜ ଆର ପାନୀୟ ଯୋଗାଣ ମନ୍ତ୍ରୀ ପ୍ରଦୀପ ଅମାତ ବୌଦ୍ଧ ନିର୍ବାଚନ ମଣ୍ଡଳୀରୁ ଜିତି ମନ୍ତ୍ରୀ ପଦ ପାଇଛନ୍, ହେଲେ ନିଜର ଅଞ୍ଚଳର ଲୋକଙ୍କ ପାଇଁ ଯୁଗାବାତି ଫେଲ୍। ପ୍ରଦୀପ ଦେଖୁନି ରିପୋର୍ଟ। ଆମର ବିଧାୟକ ଜଳ ଯୋଗାଣ ମନ୍ତ୍ରୀ ଥିଲେ କାଁ ହେବା, ଜଳ ଯୋଗାଣରେ ଫେଲ୍, ଯେତିକି ଯୋଜନା ହେଇଛେ ସବୁ ଫେଲ୍। ବସୁଧା ଯୋଜନା ନାଁକୁ କରିଦେଉ ଲାଖ ଲାଖ ଟଙ୍କା ଖର୍ଚ୍ଚ କରି, କିନ୍ତୁ ଯୋଜନା ଯୋଜନା ବାଟରେ ଥରକୁ ଥର କଣ୍ଟ୍ରାକ୍ଟର ରିପେୟାରିଂ କରିକି ଟଙ୍କା ଖାଉଛନ୍, କିନ୍ତୁ ପାଣି ଲୋକେ ପାଇପାରୁନାହିଁ। ଜୋର ଖରାକେ ସହି ନି ହେବାର ପାଇଁ ଦୁଃଖ, ରାଜ୍ୟ ସରକାରଙ୍କର ବସୁଧା ଯୋଜନା ଥାଇ କାଇଁ ଲାଭ, ଲୋକଙ୍କର ଦୁଃଖ ଦେଖୁଛନ୍ କି ନାଇଁ ପାନୀୟ ଯୋଗାଣ ମନ୍ତ୍ରୀ ପ୍ରଦୀପ ଅମାତ। ନିଜ ନିର୍ବାଚନ ମଣ୍ଡଳୀ ନେ ପାଇଁ ଯୁଗାପାଥି ପ୍ରଦୀପ ଫେର। ଖରା ଯେତକି ବଢୁଛେ ସେତକି ପାଇଁ ଦୁଃଖ ପାଉଛେ ବୌଦ୍ଧ ନିର୍ବାଚନ ମଣ୍ଡଳୀ ଦେବଗଡ଼ ଗାଁ। ପ୍ରକଳ୍ପ ତ ଅଛି, ହେଲେ ପାଇନ୍ କାଇଁଛେ ବୋଲି ନିଜର ଅଞ୍ଚଳର ମନ୍ତ୍ରୀଙ୍କୁ ପଚାରିଛନ୍ ଲୋକମାନେ। ପଞ୍ଚାୟତିରାଜ ଆରୁ ପାନୀୟ ଯୋଗାଣ ମନ୍ତ୍ରୀ ପ୍ରଦୀପ ପମାତ ବୌଦ୍ଧ ନିର୍ବାଚନ ମଣ୍ଡଳୀରୁ ଜିତି ମନ୍ତ୍ରୀ ପଦ ପାଇଛନ୍, ହେଲେ ନିଜର ଅଞ୍ଚଳର ଲୋକଙ୍କର ସୁସ୍ କାଇଁ ଯେ ମିଟେଇ ନେଇ ପାର୍ବାର। ଘାଇ ନଜର ପକଉନି ଦୂର ସୁପ୍ରି, ପାଇପ୍ ବିଛା ହେଇଛି, ଘର ସାମ୍ନେ ଷ୍ଟାଣ୍ଡ ପୋଷ୍ଟ ତୁପା ହେଇଛି, ହେଲେ ଘରକେ ଘର ପହଞ୍ଚି ନେଇ ପାରିଲା ପାଇନ୍। ଇନ 200 ଏତକା ପରିବାର ରହୁଥିବାର ପିଲେ 3 ନଲକୁଆ ତ ଅଛି, ହେଲେ 2 ନଲକୁଆର ପାଇନ୍ ପିଇବାର ଲାଇକ୍ ନାଇଁ। ସେ ଗୋଟେ ନଲକୁଆ ସାମ୍ନେ ଘଣ୍ଟା ଘଣ୍ଟା ତକ ଲାଇନ୍ ଲଗେଇ ପାଇନ୍ ଆଣୁଥିବାର ଅଭିଯୋଗ କରିଛନ୍ ଲୋକମାନେ। ହଁ ଆଜ୍ଞା, ଆମର ଗାଁ ଆମର ଦେବଗଡ଼ ହଉଛେ, 200 ଲୋକ ବସବାସ କରୁଛନ୍, 200 ଜନସଂଖ୍ୟା ବିଶିଷ୍ଟ। ବୋଲ ଆଗ ସାର୍ 2-4 ପାଣି ପାଇବେନୁ, ଏବେ ତ 8-10 ହେଲାନୁ ଆର ପାଣି କିଛି ସୁବିଧା ନାହିଁ। ଆରେ ପାଣି ଗୋଟେ ନଳକୂଅ ହେଉଛେ, ଆମେ ଗାଁର ଆଜ୍ଞା 2000 ଖଣ୍ଡ ପରିବାର ଜନସଂଖ୍ୟା ଅଛୁ, ପାଣି ଗୋଟେ ନଳକୂଅ ଅଛେ, ସେ ଗୋଟେ ନଳକୂଅରୁ ଗାଁ ଯାକ ବ୍ୟବହାର କରୁଛୁ। କୁନ୍ ଏଇଟା ହେଉଛି ଆମର ବୌଦ୍ଧ ଜିଲ୍ଲା, ବୌଦ୍ଧ ଜିଲ୍ଲା ଏଠି ଯେଉଁ ବସୁଧା ଯୋଜନା କରୁଛନ୍ତି ଓଡ଼ିଶା ସରକାର, ଯୋଜନା ଯୋଜନା ବାଟରେ ହେଇକି ପଡ଼ିଛେ। କାରଣ 6-7 ବର୍ଷ ହେଲା ପାଣି ଟାଙ୍କି ଅଛେ, କିନ୍ତୁ ପାଣି କୌଣସି ଲୋକ ପାଇପାରୁନାହିଁ, ଯାହାଫଳରେ ଏଇଟା ଫୋନ ଖୋଦ ଯେଉଁ ମନ୍ତ୍ରୀ ବାରମ୍ବାର ମନ୍ତ୍ରୀ ବିଭିନ୍ନ ପଦବୀରେ ଅଛନ୍ତି, ଯେନ୍ ଆମର ବୌଦ୍ଧର ବିଧାୟକ, କିନ୍ତୁ ବୌଦ୍ଧ ଟାଉନରୁ ମାତ୍ର 15 କିଲୋମିଟର ଯୋଜନା ପାଣି ଟାଙ୍କି ହେଇକି ରହିଛେ, ସବୁ ଲାଗିଯାଏ ଇମୁଡ଼ୁ ସେମୁଡ଼ୁ, କିନ୍ତୁ କୌଣସି ଏଥିରେ ପାଣି ବାହାରୁ ନାହିଁ, ଯାହାଫଳରେ ଗୋଟେ ନଳକୂଅରେ ଆମ ଗାଁ ତମାମ 100 ମହିଳା ଗୋଟେ ନଳକୂଅ ଉପରେ ନିର୍ଭର କରି ଚଳୁଛନ୍ତି। ଏଥର ଆଗାମୀ ନିର୍ବାଚନରେ ଲୋକେ ତାର ଉଚିତ ଜବାବ ଦେବେ, ଯେହେତୁ ଲୋକଙ୍କୁ ଠକୁଛେ ସରକାର, ଲୋକେ ବି ସରକାରକୁ ଠକିବେ। ବସୁଧା ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ଓଭରହେଡ୍ ଟାଙ୍କି ବନା ହେଇଛି, ହେଲେ ଲୋକଙ୍କର କାମକେ ନେଇ ଆଇବାର ଏ ପ୍ରକଳ୍ପ। ରାଜ୍ୟ ସରକାର ଭୋଟ ଲାଗି ଠିକାଦାର ପୋଷି ନିର୍ବାଚନ ବୈତରଣୀ ପାର ହେଉଥିବାର ଅଭିଯୋଗ କରିଛନ୍ ଲୋକମାନେ। ଘର ସାମ୍ନେ ପାଇନ୍ ନାଇଁ ପାଇଲା ତକ ଭୋଟ ନାଇଁ ଦେଉଁ ବୋଲି ଧମକି ଦେଇଛନ୍। ସିଆଡ଼େ ବାବଦେ ପଚରାମାନୁ ଗାଁକେ ଟ୍ୟାଙ୍କରଥି ପିଇବା ପାଇଁ ଯୋଗାଇ ଦିଆଯିବା କହିଛନ୍ ବୌଦ୍ଧ ଜିଲ୍ଲାପାଳ ଜେ ସୋନାଲ। ଗୋଟେ ନଳକ ହେଉଛେ 2-1.5 ଘଣ୍ଟା ବି ଯୁଗା ପଡ଼ୁଛେ ଦିନେ ଦିନେ, ଆଉ ହେତ୍କି ଯୁଗଲା ପରେ ନେଇକି ଯାଉଛୁଁ, ପାଣି ଦେଇଛନ୍ ନାଇଁ ଦେବାର, ଅଧାରେ ରଖିଛନ୍ କାମ। ଖରାଦିନ ହେଲେ କିରି ଆମକୁ ଇନେ ଯୁଗା ପଡ଼ୁଛେ, ଧରିକି ଯାଉଛୁଁ ଅଧା ଘଣ୍ଟା ବି ଯୁଗୁଛୁଁ ଖରା ଝାଉରେ, ଘର ପାସକୁ ପାଣି ଗଲେ କିରି ସେଟା ସୁବିଧା ହେବା। ଘର ଆଗରେ ଯୋଗାଇ ଦେଇଛନ୍ ପାଇପ୍ଟା, ଆରୁ ପାଣି ନାଇଁ ଦେବାର। 25 ସ୍ଥିର ସରକାରରେ 5-5 ବିଧାୟକ ଆରୁ ଭିନ୍ ଭିନ୍ ମନ୍ତ୍ରୀ ପଦେ ଥାଇକି ବି ଲୋକଙ୍କର ସମସ୍ୟା ସମାଧାନ କରିନେ ପାରିଲେ ମନ୍ତ୍ରୀ ପ୍ରଦୀପ କୁମାର ଅମାତ। ଫି ଦିନ ବୌଦ୍ଧ 45 ଡିଗ୍ରୀ ତାପମାତ୍ରା ପାର ହେବାର ବେଳେ ଇନ୍ତା ସମୟରେ ପାଇନ୍ ଦୁଃଖ ତାଙ୍କୁ କେତେ ଯେ କଷ୍ଟ ଦେଉଥିବା ସେ କଥା କେବେ ବୁଝିବା ପ୍ରଶାସନ। ବୌଦ୍ଧ ନ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଆଇଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।